ଯା ଯା, ବାଇଟ୍ ଦିଅ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ଓଡ଼ିଶା ମଟର ଚାଳକ ସଂଘର ସଭାପତି ମହୋଦୟ ଅଜୟ କୁମାର ଆଉ ତ୍ରିନାଥ ଭାଇ ତ ଆମକୁ ଯେଉଁ ସାହାଯ୍ୟ କରିଛନ୍ତି ଆଜି, ହୁଏତ ଏ ଦିନଟା ଆମ ପାଇଁ ଗୋଟିଏ ଦିନ ଥିଲା। ଆଜି 15 ତାରିଖ, ଡିସେମ୍ବର 15। ଏ 15 ତାରିଖରେ ଆମେ ଦାମନଯୋଡ଼ିରେ ଖାଇବାକୁ ପାଇନଥିଲୁ। ମୁଁ ହେଉଛି ଗ୍ରାଣ୍ଡ ବସ୍ର ଡ୍ରାଇଭର, ଏ ଭାଇ ଡେଜି ବସ୍ର ଡ୍ରାଇଭର, ଆମର ଭାଇ ହେଉଛନ୍ତି ଦାମନଯୋଡ଼ି ଶାଖାର ଓଡ଼ିଶା ମୋଟର ଚାଳକ ସଂଘର ବୋଲର ଡ୍ରାଇଭର ଭାଇ ତ୍ରିନାଥ ଭାଇ, ଆଉ ଆମ ଗ୍ରାଣ୍ଡ ବସ୍ର ଷ୍ଟାଫ୍ ଏ ଭାଇ ମୋର ଦିଲ୍ଲୀର ଭାଇ, ଦିଲ୍ଲୀର ଷ୍ଟାଫ୍। ତ ଆମକୁ ସେ ଭାଇ ଏତେ ସାହାଯ୍ୟ କଲେ, ଖାଇବା ପାଇଁ ମଧ୍ୟ ଆମକୁ ନିଜ ବୋଲରରେ ଖାଇବାକୁ ନେଇ ହୋଟେଲ ହୋଟେଲରେ ଛାଡ଼ି ଖାଇକି ମଧ୍ୟ ଆମେ ଗାଡ଼ି ପାଖରେ ପହଞ୍ଚିଲୁ। ଖାଇବାକୁ ମଧ୍ୟ ମାଗଣା ଦେଲେ, ଆଉ ଖାଇବାକୁ ବି ମଧ୍ୟ ଆମକୁ ମାଗଣା ଦେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଓଡ଼ିଶା ମୋଟର ଚାଳକ ସଂଘ ଅନୁଗୁଳ ଜିଲ୍ଲା ଖମାର ଶାଖାର ମୁଁ ପ୍ରେସିଡେଣ୍ଟ ପ୍ରତାପ କୁମାର ବିଶ୍ୱାଳ ଟିକି। ଆଉ ମୋ ପରିଚୟ ତ ଆପଣମାନେ ଜାଣିଥିବେ। ମୁଁ କହିବି, ମୋ ଦିଲ୍ଲୀ ଭାଇ ଦିଲ୍ଲୀରେ ସେ ଗାଡ଼ି ଚଲାଉଥିଲେ, ଓଡ଼ିଶା ଲାଇସେନ୍ସ ତାଙ୍କର ନାହିଁ। ସେ ଦିଲ୍ଲୀରେ ଡ୍ରାଇଭର, ଓଡ଼ିଶାରେ 3 ବର୍ଷ ହେଲା ଚଲାଉଛନ୍ତି। ଭାଇ କିଛି ଆମ ଓଡ଼ିଶା ମୋଟର ଚାଳକ ସଂଘ ବିଷୟରେ କିଛି କହିବେ। ଓଡ଼ିଶା ମୋଟର ଚାଳକ ସଂଘ ଆମ ଦାମନଯୋଡ଼ି ଶାଖାର ସଭାପତି ଆଉ ଭାଇ, ଆମର ଯେଉଁ ଭାଇ ଆମକୁ ଆଜି ସାହାଯ୍ୟ କଲେ, ଏଇଟା ହେଉଛି ଇନକ୍ରେଡେବଲ୍, ଅତୁଳନୀୟ। କାହିଁକି ପ୍ରତ୍ୟେକ ମାସ 15 ତାରିଖକୁ ନାଲକୋ ଟାଉନସିପ୍ରେ ପ୍ରତ୍ୟେକ ହୋଟେଲ, ଦୋକାନ ବଜାର ବନ୍ଦ ରହେ। ଏଇଟା ଆମକୁ ଜଣା ନାହିଁ। ଆମକୁ ଏ ଜିନିଷ ଜଣା ନଥିଲା। ତେଣୁକରି ଆମେ ଆଜି ସକାଳୁ ସକାଳ ବ୍ରେକଫାଷ୍ଟ ଠାରୁ ନେଇକି ଲଞ୍ଚ ପର୍ଯ୍ୟନ୍ତ ବିନା ଆହାରରେ ଆମେ ଆଜି ଥିଲୁ। କିନ୍ତୁ ଆମେ ଗୋଟିଏ ଫୋନ୍ରେ ଆମର ସେ ଯେଉଁ ଦାମନଯୋଡ଼ିର ଅଜୟ ଭାଇ ମୋଟର ଚାଳକ ସଂଘର, ସେ ଆମକୁ ଏତେଟା, ତ୍ରିନାଥ ଭାଇ ଆମକୁ ଏତେଟା ସାହାଯ୍ୟ କଲେ, ଅତୁଳନୀୟ। ୟାଠାରୁ ଅଧିକ ଜୀବନରେ କାହାଠାରୁ କ'ଣ ଆଶା କରିବା ସାହାଯ୍ୟ ପାଇଁ? ଆମେ ଏତିକି ଭେରି ମଚ୍ କୃତଜ୍ଞତା ଜଣାଉଛୁ। ଆଉ ଓଡ଼ିଶା ମୋଟର ଚାଳକ ସଂଘର ସମସ୍ତ ସଦସ୍ୟମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଏଇଭଳି ଅନୁଗୁଳ ଜିଲ୍ଲା ଖମାର ଶାଖାର ପ୍ରତାପ କୁମାର ବିଶ୍ୱାଳ ସଭାପତି ମହୋଦୟ, କୋରାପୁଟ ଜିଲ୍ଲା ଦାମନଯୋଡ଼ି ଶାଖାର ଅଜୟ ଭାଇ ସଭାପତି, ତ୍ରିନାଥ ଭାଇ ଅଛନ୍ତି, ସେ ଭାଇଙ୍କୁ ମୁଁ କୋଟି କୋଟି ଦଣ୍ଡବତ। ଓଡ଼ିଶା ମୋଟର ଚାଳକ ସଂଘର ସମସ୍ତ ସଦସ୍ୟମାନଙ୍କୁ ମୋର କୋଟି କୋଟି ଦଣ୍ଡବତ। ଯେହେତୁ ଆମେ ଏତେ ଭୋକରେ ଥିଲୁ, ଆମେ ଖାଇନଥିଲୁ, କିନ୍ତୁ ସଭାପତି ମହୋଦୟଙ୍କୁ ଫୋନ୍ କରିବାରୁ ଆମ ପାଖରେ ବୋଲର ପହଞ୍ଚିଲା। ବୋଲରରେ ନେଇକି ଆମକୁ ଖାଇବାକୁ ଦେଇ